ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣଶୋଳ ଗାଁରେ ହତ୍ୟା। ନୃଶଂସ ସ୍ୱାମୀ ନିଜର ସ୍ତ୍ରୀ ଓ 3 ବର୍ଷର କୁନି ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ସୂଚନା ଅନୁସାରେ ଗତକାଲି ରାତିରେ ଜୟରାମ ମୁର୍ମୁ ନିଶା ଖାଇ ଘରକୁ ଫେରିଥିଲା। ଆଉ ନିଶା ଖାଇବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ଜୟରାମ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଓ ନିଜ ପିଲାକୁ ହତ୍ୟା କରିଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଯାହା ହେଇଥିବ ଆଉ ତେବେ ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଆଉ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।